କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ପଞ୍ଚାୟତର ଗୌଡ଼ଗାଁ ରଙ୍କାଳ ହାଟଠାରେ ଅବସ୍ଥିତ ବାବା ଶିରିଡ଼ି ସାଇଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଯୋଗଦେଇ ଆଶୀର୍ବାଦ ଗ୍ରହଣ କରିଥିଲେ ଓ ସହଯୋଗର ହାତ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପ୍ରତିଷ୍ଠାତା ସମାଜସେବୀ ସୁରେଶ ଚନ୍ଦ୍ର ମହାନ୍ତିଙ୍କ ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ପରିଡ଼ା, ସମାଜ ଖବରକାଗଜର ମାର୍ଶାଘାଇ ବ୍ଲକ ପ୍ରତିନିଧି ପ୍ରମୋଦ କୁମାର ଦାସ, ସାମ୍ବାଦିକ ସମୀର କୁମାର ପ୍ରଧାନ, ସମାଜସେବୀ ଓ ସାମ୍ବାଦିକ ସୀତାକାନ୍ତ ନାୟକ, ଗଣମାଧ୍ୟମ ପ୍ରତିନିଧି ଆଶୁତୋଷ ଶରଣ ସିଂ ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କଣ୍ଟେଶ୍ୱର ମହାନ୍ତି, ସଭ୍ୟ ରମାକାନ୍ତ ମହାନ୍ତି, ଜମପଡ଼ା ପଞ୍ଚାୟତର ସରପଞ୍ଚ ମନୋଜ କୁମାର ପରିଡ଼ା, ମୁନା ବାବୁ, ହରେକୃଷ୍ଣ ସ୍ୱାଇଁ, ରମେଶ ଚନ୍ଦ୍ର ରାଉତ ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ ନିରଞ୍ଜନ ମହାନ୍ତି, ଅକ୍ଷୟ ନାୟକ, ପାର୍ଥସାରଥୀ ବେଉରା ଅର୍ଥାତ୍ ଟୁଡୁ, ସମୀର କୁମାର ପରିଡ଼ା, ପ୍ରମୋଦ କୁମାର ବାରିକ, ରାମଚନ୍ଦ୍ର ସାମଲ, ପୁରୁଷୋତ୍ତମ ସ୍ୱାଇଁ, ଯୋଗୀନନା ପ୍ରଭୃତି ବ୍ୟକ୍ତିମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଥିଲା। ମାର୍ଶାଘାଇରୁ ସୀତାକାନ୍ତ ନାୟକ ରିପୋର୍ଟ। ବାର୍ଷିକ ଉପଲକ୍ଷେ ଆଜିର ଯେଉଁ ଅନୁଷ୍ଠାନ କରାଯାଉଛି, ସେ ସମ୍ପର୍କରେ ଆପଣଙ୍କ ବାର୍ତ୍ତା ରଖିବେ। ମାର୍ଶାଘାଇ ବ୍ଲକର ରଙ୍କାଳଠାରେ ଯେଉଁ ସାଇ ଆଶ୍ରମଟି ଅନୁଷ୍ଠିତ ହେଉଛି, ମନ୍ଦିରଟି ଅଛି, ଆଜି ପଞ୍ଚମ ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହେଉଛି। ମୋର ସୌଭାଗ୍ୟ ଯେ ଆଜି ଏଇ ଉତ୍ସବରେ ମୁଁ ସାମିଲ ହେଇପାରିଛି। ଆଉ ଏ ଅଞ୍ଚଳର ଅଗଣିତ ସାଇ ଭକ୍ତମାନେ ଆଜି ସମ୍ମିଳିତ ହେଇଛନ୍ତି। ଆଜି ଗାଁ ଗାଁରେ, ବିଭିନ୍ନ ଅଞ୍ଚଳରେ ସାଇ ମନ୍ଦିର ସବୁ ଗଢ଼ି ଉଠୁଛି ଏବଂ ବାବାଙ୍କର ଯେଉଁ ନୀତି ଅଛି ବା ବାଣୀ ଅଛି ଯେ ଶ୍ରଦ୍ଧା ଏବଂ ସବୁରି, ହଁ, ଆମେ ଶ୍ରଦ୍ଧା, ଗଭୀର ବିଶ୍ୱାସ ରଖିବା ଭଗବାନଙ୍କ ଠାରେ, ଆମର ପରମାତ୍ମାଙ୍କ ଠାରେ ଏବଂ ଆମ ଭିତରେ ପ୍ରଚଣ୍ଡ ଧୈର୍ଯ୍ୟ ରହିବା ଦରକାର। ସେଇ ଧୈର୍ଯ୍ୟ ରହିଲେ ହିଁ ଆମେ ସବୁ ପ୍ରକାର ବିପଦକୁ ସାମ୍ନା କରିପାରିବା। ସେଇଟା ହେଉଛି ସବୁରି। ସେଇକୁ ପାଥେୟ କରି ଏବଂ ସବୁ ଧର୍ମ ହେଉଛି ସମାନ, ହଁ, ସବୁ ଧର୍ମର ଜଣେ ହିଁ କର୍ତ୍ତା। ଆମେ ବିଭିନ୍ନ ନାମରେ ଭଗବାନଙ୍କୁ ଡାକୁଛେ, କିନ୍ତୁ ସବୁ ଧର୍ମର ମୂଳ ମନ୍ତ୍ର ହେଉଛି ଗୋଟାଏ। ତେଣୁ ମାନବ ସମାଜର କଲ୍ୟାଣ ପାଇଁ ସାଇବାବା ଯେତେବେଳେ ବଞ୍ଚିଥିଲେ, ସେ କାର୍ଯ୍ୟ କରୁଥିଲେ। ତେଣୁ ଆଜି ମଧ୍ୟ ଆବଶ୍ୟକତା ଅଛି ଯେ ଆମେ ସମାଜର କଲ୍ୟାଣ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ ଆଜି ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା ସହିତ ଲୋକ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା। ଯେଉଁମାନେ ଆମେ ସାଇବାବାଙ୍କର ଦର୍ଶନରେ ବିଶ୍ୱାସ କରୁ, ତାଙ୍କର ଭକ୍ତ ଭାବରେ ଆମେ ପୂଜା କରୁ, ଆମକୁ ମଧ୍ୟ ସମାଜ ମନସ୍କ ହେବାକୁ ପଡ଼ିବ। ସମାଜ ପାଇଁ, ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ସମସ୍ତଙ୍କୁ ପ୍ରଣାମ ଜଣାଉଛୁ ସାଇ ମନ୍ଦିର ତରଫରୁ, ଏ ଅଞ୍ଚଳବାସୀଙ୍କ ତରଫରୁ। ଇଏ ଯେଉଁ ମନ୍ଦିରଟି ପ୍ରତିଷ୍ଠା ହେଇଛି, ଏ ଗ୍ରାମାଞ୍ଚଳରେ ନଈ ନାଳ ଭରା ଅଞ୍ଚଳ, ସମସ୍ତଙ୍କର ମଙ୍ଗଳ ହେବା ପାଇଁ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି। ସମସ୍ତଙ୍କର ସହଯୋଗ ରହୁଛି। ଅପା ତ କହିଲେ ବାବାଙ୍କ ବିଷୟରେ, ମୁଁ ଆଉ ଅଧିକା ଆପଣଙ୍କୁ କ'ଣ କହିବି ବାବାଙ୍କ ବିଷୟରେ? ବାବା ଥିବା ଅବସ୍ଥାରେ ଯେମିତି କରିକିରି ଚାଲିଥିଲେ, ସବୁ ଭକ୍ତମାନଙ୍କର ସେ ସେବା କରୁଥିଲେ କି ଭକ୍ତମାନେ ତାଙ୍କ ସେବା ପାଉଥିଲେ, ସେମିତି ଆଜିକା ଡେଟ୍ରେ ବି ସେମିତି ଭକ୍ତମାନେ ପାଉଛନ୍ତି, ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବାବାଙ୍କୁ ଡାକିଲେ ବାବାଙ୍କ ସବୁ କାମ ସଫଳ ସହିତ କରୁଛନ୍ତି, ରୋଗ ବ୍ୟାଧିରୁ ଦୂର କରୁଛନ୍ତି। ଏଇଟା ବଡ଼ କଥା। ଯେଉଁମାନେ ବାବାଙ୍କୁ ଡାକୁଛନ୍ତି, ରୋଗ ବ୍ୟାଧି ବି ଦୂର ହେଇଯାଉଛି। ଆଉ ଏତିକି କହୁଛି ଆଉ।